ଚାଲ ବର୍ତ୍ତମାନ କଠିନ ଶବ୍ଦ କିଛି ଜାଣିନେବା ଦେଖିନିଅ ପ୍ରଥମେ ଅକାଳ କହିଲେ ଅସମୟ ଅଣା କହିଲେ ଏକ ଟଙ୍କାର ଷୋହଳ ଭାଗରୁ ଭାଗେ ଏକ ଟଙ୍କାର ଷୋହଳ ଭାଗରୁ ଭାଗେ ଉପଯୁକ୍ତ କହିଲେ ସଠିକ ବା ଯୋଗ୍ୟ ଉତ୍ତମ କହିଲେ ଅତି ଭଲ ମରୁଡ଼ି କହିଲେ ଅନାବୃଷ୍ଟି ଜନିତ उन्नति कहले समृद्धि उत्साहित तो कहले उत्साह मान अत्यधिक खुशी हवाट को उत्साहित तो कहते करुण कहले विनय बीती कटिगला चली गयीजा आओ ठीक थी? देख सहानुभूति कहले दया सु कहले सुविधा उत्तम जोग ସୌର ସୌଭାଗ୍ୟ କହିଲେ ଉତ୍ତମ ଭାଗ୍ୟ ବା ଭଲ ଭାଗ୍ୟ ଆଉଟୁ ପାଉଟୁ କହିଲେ ଅସ୍ତବ୍ୟସ୍ତ ଭୋକରେ ଆଉଟୁ ପାଉଟୁ ହେବା ଅସ୍ତବ୍ୟସ୍ତ ହେବା ଚକିତ କହିଲେ ଆଶ୍ଚର୍ଯ୍ୟ ମରୁଡ଼ି କହିଲେ କଣ ଅନାବୃଷ୍ଟି ଜନିତ ଫସଲ ହାନି ହାହାକାର କହିଲେ ଦୁଃଖପୂର୍ଣ୍ଣ ଚିତ୍କାର ବାରମ୍ବାର କହିଲେ ଥରକୁ ଥର ବାର ବାର ଗୋଟେ ଜିନିଷ ହେବାକୁ ଆମେ କଣ କହିବା ବାରମ୍ବାର କହିବା ନାଇଁ ଚାଲ ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟର କୋଶ୍ଚିନ୍ ଆନ୍ସର ଗୁଡ଼ିକ ଦେଖିନେବା ଏକ ନମ୍ବର ଦେଲା ଆସ କଥାବାର୍ତ୍ତା ହେବା ପରେ ଦେଲା ବାଳକଟି ବିଦ୍ୟାସାଗରଙ୍କୁ ହାତ ଯୋଡ଼ି କଣ କହିଲା ଉତ୍ତର ହଉଛି ବାଳକଟି ବିଦ୍ୟାସାଗରଙ୍କୁ ହାତ ଯୋଡ଼ି କହିଲା ବାବୁ ମତେ ପଇସାଟିଏ ଦିଅନ୍ତୁ ବଡ ଧର୍ମ ହେବ ଆପଣଙ୍କର ମୁଁ ଆଉ ମା ଦୁହେଁ ଭୋକରେ ଅଛୁ ବୋଲି କିଏ କହିଲା ବାଳକଟି ବିଦ୍ୟାସାଗରଙ୍କୁ କହିଲା ତାପରେ ଛଅ ନମ୍ବର କୋଶ୍ଚିନ୍ ବାଳକକୁ ବିଦ୍ୟାସାଗର କଣ ପଚାରିଲେ ବିଦ୍ୟାସାଗର ବାଳକକୁ ପଚାରିଲେ ଯଦି ମୁଁ ତୋତେ ଚାରି ପଇସା ଦେବି ତେବେ ତୁ କଣ କରିବୁ ତାପରେ ଗହ ନମ୍ବର ବିଦ୍ୟାସାଗର ପିଲାଟିକୁ କେତେ ଟଙ୍କା ଦେଲେ ବିଦ୍ୟାସାଗର ପିଲାଟିକୁ ଗୋଟିଏ ଟଙ୍କା ଦେଲେ ଏକ ଟଙ୍କା ଦେଲେ ଆଉ ଠିକ ଅଛି ଗହ ନମ୍ବର ପିଲାଟି ଟଙ୍କାଟିଏ ନେଇ କଣ କଲା ପିଲାଟି ସେହି ଟଙ୍କା ଟଙ୍କାରେ ଫଳ କିଣି ବୁଲି ବୁଲି ବିକ୍ରି କଲା ନୂଆ ନମ୍ବର ବିଦ୍ୟାସାଗର କେଉଁ ସହର ଦେଇ ଯାଉଥିଲେ ବିଦ୍ୟାସାଗର ବର୍ଦ୍ଧମାନ ସହର ଦେଇ ଯାଉଥିଲେ ତାପରେ ଦେଖ ଦୁଇ ନମ୍ବର କୋଶ୍ଚିନ୍ କହିଲା ଖ ସ୍ତମ୍ଭର ଶବ୍ଦ ସହ ଖମ୍ଭର ଶବ୍ଦକୁ ଯୋଡ଼ିବା ଠିକ ଅଛି ଚିରାର ହବ କନା କରୁଣ ଚାହାଣୀ ରୋଗିଣା ବାଳକ ଅକାଳ ମରୁଡ଼ି তাৰপৰা আছিলা উৎসাহ উৎসাহিত লেখা যায় সেইপৰি নিম্ন শব্দ গুড়িকৰ ৰূপ কণ হ'ব ঘৰটানি দেখাইব নিন্দনীয় উদিত কথিত উদ্যম নিন্দিত নাই দেখ কথাৰ হলা কথিত উদয়ু উদিত নিন্দু নিন্দিত ଦୁଇ ଜଣ ସାଙ୍ଗ ବିଦ୍ୟାସାଗର ଓ ଗରିବ ପିଲା ହୋଇ ଅଭିନୟ କର ଏଟା ପିଲାମାନେ ତୁମେ ମାନେ ନିଜେ ଏଇଟା ତମର କ୍ଲାସ ଟିଚର କରେଇବେ କଣ ଦେଇଛି ଦେଖିବା ପାଞ୍ଚ ନମ୍ବର କହିଲା ଆସ ସାଙ୍ଗ ମାନଙ୍କ ମେଳରେ ଆଲୋଚନା କରିବା ଓ ଉତ୍ତର ଲେଖିବା କେଉଁ ରାଜ୍ୟରେ ମରୁଡ଼ି ପଡିଥିଲା ବଙ୍ଗଳା ରାଜ୍ୟରେ ମରୁଡ଼ି ପଡିଥିଲା ଛଅ ନମ୍ବର ମରୁଡ଼ି ବେଳେ ଲୋକେ କିପରି ଥାଆନ୍ତି ମରୁଡ଼ି ବେଳେ ଲୋକେ ଖାଇବାକୁ ନ ପାଇ ଭୋକରେ ଆଉଟୁ ପାଉଟୁ ହୁଅନ୍ତି ଓ ଖାଇବା ପାଇଁ ଭିକ ମାଗନ୍ତି ଘ ନମ୍ବର ଈଶ୍ୱରଚନ୍ଦ୍ର କେଉଁ ଆଡେ ଯାଉଥିଲେ ଈଶ୍ୱରଚନ୍ଦ୍ର ବର୍ଦ୍ଧମାନ ସହରର ଏକ ବଜାର ଆଡେ ଯାଉଥିଲେ ତାପରେ କଣ ହେଲା ଘ ନମ୍ବର ରାସ୍ତାରେ ସେ କାହାକୁ ଦେଖିଲେ ରାସ୍ତାରେ ଚିରାକନା ପିନ୍ଧିଥିବା ଏକ ରୋଗିଣା ବାଳକକୁ ସେ ଦେଖିଲେ ନମ୍ବର ପିଲାଟିର ଅବସ୍ଥା କିପରି ଥିଲା ପିଲାଟିର ଅବସ୍ଥା କିପରି ଥିଲା ପିଲାଟି କିଛି ନ ଖାଇ ନ ପିଇ ରୋଗିଣ ଦେଖାଯାଉଥିଲା ନମ୍ବର ଈଶ୍ୱରଚନ୍ଦ୍ର ପିଲାଟିକୁ କେତେ ପଇସା ଦେଲେ ଈଶ୍ୱରଚନ୍ଦ୍ର ପିଲାଟିକୁ ଏକ ଟଙ୍କା ଦେଲେ ଛଅ ନମ୍ବର ବାଳକଟି ଟଙ୍କାଟିକୁ କିପରି କାମରେ ଲଗାଇଲା ବାଳକଟି ସେହି ଟଙ୍କାରେ କିଛି ଫଳ କିଣି ବୁଲି ବୁଲି ବିକ୍ରି କଲା ଓ ସେହି ଟଙ୍କା ସଞ୍ଚୟ କରି ସଞ୍ଚୟ କରି ଗୋଟିଏ ଫଳ ଦୋକାନଟିଏ କଲା ନମ୍ବର ସେଦିନର ଗରିବ ପିଲାକୁ ଦୋକାନର ମାଲିକ ରୂପେ ଦେଖି ବିଦ୍ୟାସାଗରଙ୍କ ମନ କାହିଁକି ଆନନ୍ଦରେ ଭରିଗଲା କାରଣ କଣ ବାଳକଟି ପ୍ରତି ସହାନୁଭୂତି ଦେଖାଇ ବିଦ୍ୟାସାଗର ପିଲାଟିକୁ ଟଙ୍କାଟିଏ ଦେଇଥିଲେ ପିଲାଟି ସେହି ଟଙ୍କାରେ କିଛି ଫଳ କିଣି ବୁଲି ବୁଲି ବିକ୍ରି କରି ସେଥିରୁ କିଛି ଟଙ୍କା ସଞ୍ଚୟ କରି ଫଳ ଦୋକାନଟିଏ କରିଥିଲା ନା ନାଇଁ ଫଳ ଦୋକାନଟିଏ କଲା ବିଦ୍ୟାସାଗରଙ୍କ ଦାନ ଠିକ ବାଟରେ ଲାଗିଥିବାର ଦେଖି ତାଙ୍କ ମନ ଆନନ୍ଦରେ ଭରିଗଲା ତାପରେ ଛଅ ନମ୍ବର ଦେଖ ଛଅ ନମ୍ବର କୋଶ୍ଚନ କହିଲା ଆସ ଭାବିବା ଓ ଠିକ ଉତ୍ତର ପାଚି କହିବା ବିଦ୍ୟାସାଗର ପିଲାଟିକୁ ପଇସାଟିଏ ବଦଳରେ ଟଙ୍କାଟିଏ ଦେଲେ କାହିଁକି ତିନିଟା ଅପସନ ଦେଇଛି ତିନିଟା ଅପସନ ଭିତରୁ ଠିକ ହବ କଣ ପିଲାଟିକୁ ରୋଜଗାରକ୍ଷମ କରାଇବା ପାଇଁ ପିଲାଟିକୁ ରୋଜଗାରକ୍ଷମ କରାଇବା ପାଇଁ ଛଅ ନମ୍ବର ଦୋକାନୀ ଯୁବକ ଉପରେ ବିଦ୍ୟାସାଗର ଖୁସି ହେଲେ କାହିଁକି କାହିଁକି ନା ଯୁବକଟିକୁ ରୋଜଗାରକ୍ଷମ ହୋଇଥିବାର ଦେଖି ତାପରେ ଦେଖ ସାତ ନମ୍ବର କ ମରୁଡ଼ି ସମୟରେ ସମୟର ଘଟଣା ପାଞ୍ଚ ଧାଡିରେ ଲେଖ ବହୁଦିନ ବର୍ଷା ନହେଲେ ମରୁଡ଼ି ହୁଏ ମରୁଡ଼ି ସମୟରେ ବିଲ ବାଡ଼ି ସବୁ ଶୁଖି ଯାଇଥାଏ ନଈନାଳ ସବୁ ଶୁଖିଯାଏ ଓ ଗଛଲତା ସବୁ ଶୁଷ୍କ ହୋଇ ମରିଯାନ୍ତି ଲୋକମାନେ ଖାଇବାକୁ ନ ପାଇ ଭୋକରେ ଆଉଟୁ ପାଉଟୁ ହୋଇ ଭିକ ମାଗନ୍ତି ହେଲା ତାପରେ ଆଉ ଟୁପଟୁ ହୋଇ ଭିକ ମାଗନ୍ତି ବର୍ଷାର ଅଭାବରେ ପାଣି ମିଳେ ନାହିଁ ପାଣି ପାଇଁ ଲୋକମାନେ ନାହିଁ ନଥିବା ହଇରାଣ ହୁଅନ୍ତି ଦେଖ ତୁମ ବାପା ତୁମକୁ ଦଶ ଟଙ୍କା ଦେଲେ କଣ କରିବ ଲେଖ ବାପାଙ୍କ ଠାରୁ ଦଶ ଟଙ୍କା ପାଇ ମୁଁ କୌଣସି ଯଥାର୍ଥ ଖର୍ଚ୍ଚ କରିବି ନାହିଁ ମାନେ ଅଯଥା ସରି ଅଯଥା ଖର୍ଚ୍ଚ ଅଯଥା ଖର୍ଚ୍ଚ କରିବି ନାହିଁ ଯାହା ନିତ୍ୟନ୍ତ ଆବଶ୍ୟକ ତାକୁ କିଣିବି ମାନେ ନିହାତି ଆବଶ୍ୟକ ଯୋଉ ଗୁଡାକ ସେଗୁଡାକ କିଣିବ ନା ନାଇଁ ଆଡୁ ସଡୁ ଅଯଥା ଖର୍ଚ୍ଚ କରିବ ନାହିଁ ଅବଶିଷ୍ଟ ବଞ୍ଚିଥିବା ଟଙ୍କାକୁ ସଞ୍ଚୟ କରି ରଖିବି ଏହି ସଞ୍ଚୟ ଅର୍ଥକୁ ଏକ ମହତ କାର୍ଯ୍ୟରେ ଲଗାଇବି ଆଠ ନମ୍ବର କୋଶ୍ଚିନ୍ ଏହି ଚିତ୍ରକୁ ଦେଖି ଆଉଟୁ ପାଉଟୁ ଏଣେତେଣେ ଚିରା ଲେଙ୍କଡ଼ା ଦୁଃଖୀରଙ୍କି ଶବ୍ଦ ଗୁଡିକୁ ନେଇ ଲୋକଟି ବିଷୟରେ ଚାରି ଧରିରେ ଲେଖ ଏଇଠି ଦେଖୁଛ ଲୋକଟିକୁ ଲେଖିବ ଲୋକଟି ଭୋକରେ ଆଉଟୁପାଉଟୁ ହେଉଛି ଖାଦ୍ୟ ପାଇଁ ସେ ଏଣେତେଣେ ବୁଲୁଛି ଚିରା ଲେଙ୍କଡ଼ା ପୋଷାକ ପିନ୍ଧିଥିବାରୁ ତାର ଦାରିଦ୍ର୍ୟତା ବାରି ହୋଇପଡୁଛି ଦାରିଦ୍ର୍ୟତା ବାରି ହୋଇ ପଡୁଛି ଏହିଭଳି ଦୁଃଖୀ ରୋଗୀଙ୍କୁ ଆମ୍ଭେମାନେ ସମସ୍ତେ ହୃଦୟର ସହ ସହଯୋଗ କରିବା ଉଚିତ ବିଦ୍ୟାସାଗରଙ୍କ ପରି ଆଉ କେଉଁ ମହାପୁରୁଷ ମାନେ ଦୁଃଖୀରଙ୍କିଙ୍କୁ ସାହାଯ୍ୟ କରୁଥିଲେ ସେମାନଙ୍କ ନାମ ଲେଖ ଉତ୍କଳମଣି ଗୋପବନ୍ଧୁ ଦାସ ମହାତ୍ମା ଗାନ୍ଧୀ ମଦର ଟେରେସା ଆଚାର୍ଯ୍ୟ ବିନୋବା ଭାବେ ଇତ୍ୟାଦି ହେଲା ଏମାନେ ସବୁ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ ଦୁଃଖୀରଙ୍କିଙ୍କୁ ପିଲାମାନେ ଏ ବିଷୟର ଅଭ୍ୟାସ କାର୍ଯ୍ୟ ତୁମମାନଙ୍କର ଏଇଠି ସମାପ୍ତ ହେଇଯାଇଛି ଆଶା କରୁଛି ପିଲାମାନେ ତୁମେ ମାନେ ଏଇ ଭିଡିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିଷୟର ଅଭ୍ୟାସ କାର୍ଯ୍ୟ गुडक बहुत भल भाव बुझीप सब प्रश्नोत्तरगुट बहुत भल भाव बुझिपार्थ्व जदि बुझिपार भिडर ला गोटे लाइक कर दिव मो सांगीडी को शेयर कर आ हाँ पीने मो चेल चैनल को सब्सक्राइब कर बेल आइकन को प्रेस कर थैंक यू